ଆଚ୍ଛା, ମୋ କନ କ୍ଲାସ ରେ ପଢ଼ାଓ ତନା? ମୋଏ କ୍ଲାସ ରେ ମୋଏ କ୍ଲାସ ରେ ଏନ୍ତା ଚିନି ବାଇ ନେ ପଢ଼ାଓ ଜାନତେ? ହଁ ଡାକ୍ତର। ଆଚ୍ଛା ଡକ୍ଟର ବାଇ ତେ ନାମ ତନା? ହଁ ଡକ୍ଟର ଚିନା କ ପାଇ ଟିଏ ଲାଣ୍ଡ୍ରି ରେ ଗୁତୁ କୁଆ। ପୁଷ୍ପା ପୁଷ୍ପରାଜ ଇତି ସେନତନ ଶାଳା। ଉଡ଼ାନ ଲାଗି ତେଦ ଗାମଛା ଦରକାର, ଦାଣ୍ଡ ସାବୁନ ଦରକାର, ଗାମଛା ତେଦ ହମକ ଜଡ଼େ ନା ବୁଢ଼ି ମି ମାଡି ଲାଗି ବୁଗି। ଆରେ ବୁଢ଼େ ବୁଢ଼ି ରେ ସରି, ଥ୍ୟାଙ୍କ ୟୁ। କାକ କାଜିଏ? ଆରେ ଗାମଛା ଦକରେ ଆଞ୍ଜା କାଜିମେ ମେଣ୍ଡ କେ କାଜିମ ଗାମଛା ଇମାମ ଚି ଜବାବ ଇମାମ ଗାମଛା ଇମାନେ ତ ଜବାବ କ ଇମାଇଏ ଆମ ତାଇରି। ଆରେ ନେ ନୁଆ ଆମାଓ କେ ତାନା ନି ତାର ଆମ ବାଣି ତେମ ତାଇ ଦିଏ ନିନ ଜାଗାର ଲାଗେ ନା ଆମ ଜୀବନ ମୁଚେ ସବେ ଦିନେ ଜଳୁର କେ। ହଁ ଆଣ୍ଡ ଜୀବନ ଚନାବ ତେ ଦୋ ଗାମଛା ନା ମେନ ଚନା ତିନ କାଜିମି। ହଁ ସିନା ଜୀବନ ଗାମଚାରମ ତଳ ରେ କେକଡେ। ଆରେ ପୁରା ଲଙ୍ଗ ଜାଗରନ ନିମତେ ଆଇ ତାରେ ସମୟ ଏସୁ କରମ ଗେ ଇନକା ଆଲମ କାଜି ଆଇ ରାଣି ଏନ୍ଦୋ ଆଣ୍ୟା ଚିନା ଚିକେ ଓଆ। ଆରେ ସମୟ ବାନ ମାନେ ତେସିଂ ମାରା ମିଟିଂ ମିନା ଆଣ୍ୟା ବାଥରୁମ ସେନ ଓରି ଇମେ ଏନ୍ଦୋ ବାଥରୁମ ରେ ତୋ ଚିକେନ ମିଟିଂ ମିନା ମିଟିଂ ବାଥରୁମ ରେ ଲଗା ଗେ ଅଫିସ ରେ ମିନା ମ୍ୟୁନିସିପାଲିଟି ଅଫିସ ରେ ଚି ପୋଷ୍ଟ ଅଫିସ ରେ ଏଇ ଆମ ଦ ମିଟିଂ ରେ ଆଜି ନା ମାଗାନା ଚିନା ବାଇନେ ବାବୁ ମାରଙ୍ଗେ ସିମ ବୁଙ୍ଗା ଦାନା ସିମ ବୁଙ୍ଗା। ଦାଦା ମେଣ୍ଟ କୁଲିମ। ହଁ କାଜିମ ହାତୀ ତ ଚିମିନେ ଡାଟାନ ବାରିଏ ତୋ ମେଣ୍ଢ ଲାଣ୍ଡ୍ରି ଅଟରେମ ଦାଦା ଖରା ମାଦା କାଟିଛି କା ଘିଆ ତୋ ଅଣ୍ଡା ମେଣ୍ଢ ଅଟରେମ ଆଜ୍ଞା ଫଟୋ ନେଲକେଟା କହ କହ ଅଣ୍ଡ କାଜି ତିନି କହ ନିନା ନିନା ଦ କହି ଢୁକି କିଡ଼ିଆ।